ଓହୋ, ରଥଯାତ୍ରାରେ ଏତେ ଭିଡ଼, କେମିତି ଦର୍ଶନ ହବ? କୋଉଠୁ ପରା ଟିକଟ ମିଳୁନି, ଯିବା କେମିତି? ମାଇଁ ମନ ଦୁଃଖ କରିକି ମାମୁଁଙ୍କୁ ଆଡ଼ୁ ଅନେଇକି କହିଲେ, ହଉ ତାହେଲେ, ଜଗା ହାତରେ ରହିଲା ଆଉ। ତାର ଯଦି ଇଚ୍ଛା ଥିବ ରଥ ଟିକେ ଦେଖିବି, ନହେଲେ ଟିଭିରେ ଦେଖି ସନ୍ତୁଷ୍ଟ ହେବି। ମାମୁଁ କହିଲେ, ହଉ, ଏତେ ମନ କରିଛ ଯେତେବେଳେ ଦେଖି, ବାରିପଦା ପୁରୀ ଟ୍ରେନରେ କାଲି ତ ନଥିଲା, ଆଜି ଥରେ ଦେଖିଦେବା, ଆସନ୍ତାକାଲି ପାଇଁ। ଯେମିତି ଜଗା ତାଙ୍କ ଡାକ ଶୁଣିନେଲା। ଆରେ, ହେଇ ପରା, 3ଟା ଟିକଟ ଅଛି। ଆଉ କିଛି ନ ଭାବି ମାମୁଁ କନଫର୍ମ କରିଦେଲେ ଟିକଟଟା। ସକାଳୁ ଟ୍ରେନରେ ବସି ସିଧା ବଡ଼ଦାଣ୍ଡରେ ହାଜର ସ୍ୱାମୀ ସ୍ତ୍ରୀ। ଅଧିକ ଭିଡ଼ ଯୋଗୁଁ ରଥ ଟଣା ଟିକେ ଡେରି ହେଇଯାଇଛି, ଆଉ ଜଗା ରଥରେ ବସି ରହିଛି। ଜଗନ୍ନାଥଙ୍କ ମୁରୁକି ହସ ଦେଖି ସେଦିନ ମାଇଁ ଭାବିଲେ, ଜଗା, ମୋ ପାଇଁ କ'ଣ ସତରେ ତୁ ଜଗି ରହିଛୁ? ଆଉ କ'ଣ କହିବି? ଜୟ ଜଗନ୍ନାଥ।